जगन्नाथ ମୁଁ ଆପଣଙ୍କର ଭାଇ ପ୍ରଫେସର ଚନ୍ଦ୍ରଶେଖର ପଟ୍ଟନାୟକ ଛେନୁ ସାର୍। ଆଶା କରେ ଆପଣମାନେ ସମସ୍ତେ ଠାକୁରଙ୍କ କୃପାରେ ଭଲରେ ଥିବେ ବୋଲି ଏହା ମୋର ବିଶ୍ୱାସ ମଧ୍ୟ। ବର୍ତ୍ତମାନ ମୁଁ ଆସି ବ୍ରହ୍ମପୁରରେ ପହଞ୍ଚିଛି, କାରଣ ମୋର ଗୋପାଳପୁର ବନ୍ଦର ଏବଂ ଗୋପାଳପୁର ବିଚ୍କୁ ପରିଭ୍ରମଣରେ ମୋର ବନ୍ଧୁମାନଙ୍କ ସହିତ ମୁଁ ଆସିଛି। ଗୋପାଳପୁର ବିଚ୍ ଆଉ ଗୋପାଳପୁର ବନ୍ଦର ଇଏ ଓଡ଼ିଶାର ଇତିହାସ ସହିତ ଜଡ଼ିତ, କାରଣ ଆମେ ଯଦି ବହୁତ ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନରେ ଅଛି, ଯେତେବେଳେ କଳିଙ୍ଗ ସାମ୍ରାଜ୍ୟ ଥିଲା ସେତେବେଳେ ଗୋପାଳପୁର ବନ୍ଦର ଥିବାର ଆମକୁ ଇତିହାସ କହେ। ଏ ଗୋପାଳପୁର ବନ୍ଦର ଆମେ NH-16ରେ ଯଦି ଭୁବନେଶ୍ୱର ଠାରୁ 166 କିଲୋମିଟର ଆସୁଛେ ଟୁୱାର୍ଡସ୍ ବ୍ରହ୍ମପୁର, ତେବେ ଆମେ ବ୍ରହ୍ମପୁର ସହର ଠାରୁ 15 କିଲୋମିଟର ଗଲା ପରେ ଗଞ୍ଜାମ ଜିଲ୍ଲାର ବେ ଅଫ୍ ବେଙ୍ଗଲର ଗୋଟେ ପାର୍ଟ ଇଏ ଗୋପାଳପୁର। ଆମକୁ ଗୋପାଳପୁର ବନ୍ଦରରେ ସ୍ନାନ କରିବାର ଅଛି ଆଉ ପରିବେଶକୁ ଗୋପାଳପୁର ବନ୍ଦରର ଗୋପାଳପୁର ବିଚ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଅଛି। ତେଣୁ ଆପଣମାନେ ଆମ ସହିତ ଏ ବନ୍ଦରକୁ ଗୋପାଳପୁର ବିଚ୍କୁ ଉପଭୋଗ କରିବେ ବୋଲି ମୋର ଆଶା। ଆମେ ଭୁବନେଶ୍ୱରରୁ ବାହାରିଲୁ ଗୋପାଳପୁର ବନ୍ଦର ଏବଂ ଗୋପାଳପୁର ବେଳାଭୂମି ପରିଭ୍ରମଣରେ। ରାସ୍ତାରେ ଆମେ ଯାଉଥିବା ବେଳେ ଚିଲିକା ହ୍ରଦ, ଘାଟିପୂର୍ଣ୍ଣ ପାହାଡ଼ିଆ ରାସ୍ତା, ଘଞ୍ଚ ଜଙ୍ଗଲ ଆମକୁ କେମିତି ତା'ର ସୌନ୍ଦର୍ଯ୍ୟମାନ ଅଭିଭୂତ କରି ପକାଉଥାଏ। ରାସ୍ତାରେ ଟିକେ ଜଳଖିଆ କରି ବାହାରିଲୁ। ଭୋକ ହେଉଥିଲେ ମଧ୍ୟ ଗୋପାଳପୁର ବେଳାଭୂମିରେ ପହଞ୍ଚି ସାରିଥିବାରୁ ଏହାର ସୌନ୍ଦର୍ଯ୍ୟ ଆମର ଭୋକ ତ ଭୋକ, ବଣଭୋଜି କଥା ମଧ୍ୟ ଭୁଲିଗଲୁ। ସରକାରଙ୍କ ତରଫରୁ ଟୁରିଜିମ୍ ପ୍ରୋତ୍ସାହନ ଦେବା ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଟୁରିଜିମ୍କୁ ଏଠାରେ ଡେଭଲପ୍ କରାଯାଇଛି। ଟୁରିଷ୍ଟମାନେ ବାହାରୁ ଆସି ଏଠି ରହିପାରିବେ। ବଡ଼ ବଡ଼ ହୋଟେଲ ମଧ୍ୟ ଅଛି, ଗୋଟେ ବଜାର ଅଛି। ଓଡ଼ିଶା ସରକାରଙ୍କର ଇକୋ ରିଟ୍ରିଟ୍ ଯୋଜନାରେ ଏକୁ ଅନ୍ତର୍ଭୁକ୍ତ କରାଯାଇଛି। ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ଏଠି ଆସି ସରକାରୀ ସୁବିଧା ସୁଯୋଗ ନେଇପାରିବେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ଚନ୍ଦ୍ରଶେଖର ପଟ୍ଟନାୟକ। ଆଜି ମୁଁ ଗୋପାଳପୁର ବେଳାଭୂମିରେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ବହୁତ ଉତ୍ସାହିତ। ଆପଣ ଦେଖିଥିବେ, ଯେତେବେଳେ ଆପଣ କେବେ ସମୁଦ୍ର ପାଖକୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ସମୁଦ୍ର ଭୟଭୀତ କରେ ତା'ର ଗର୍ଜନରେ। ଯେତେ ସେ ପାଖକୁ ଆପଣ ସମୁଦ୍ର ପାଖକୁ ଯିବେ, ସମୁଦ୍ର ପ୍ରଥମେ ଆସିକି ଆପଣଙ୍କ ପାଦକୁ ଧୋଇଦେବ। ହେଲେ ଏଥିରୁ ଆମେ କ'ଣ ଶିଖୁଛେ? ଏଥିରୁ ଆମେ ଶିଖୁଛେ ଯେ ସମୁଦ୍ରର ଯଦି ଦର୍ଶନଟାକୁ ଆମେ ଠିକ୍ ଭାବରେ ପଢ଼ିବା, ଆମେ ନିଶ୍ଚିତ ସମୁଦ୍ର ମଣିଷ ଜୀବନ ପ୍ରବାହିତ, ସଂସ୍କାରିତ ଏବଂ ଜୀବନକୁ ବଞ୍ଚିବା ପାଇଁ ପ୍ରକୃତ ରାହା ଆମକୁ ଶିଖେଇବ। ଆମେ ଗୋପାଳପୁର ବନ୍ଦର ଦେଖିବା ପାଇଁ ବାହାରିଲୁ, ହେଲେ ସରକାରୀ ଅନୁମତି ନଥିବାରୁ ଆମକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ। କିନ୍ତୁ ଆମେ ଦେଖୁଥାଉ ଗୋପାଳପୁର ବେଳାଭୂମିରୁ କୁହୁଡ଼ି ଏବଂ ସମୁଦ୍ରର ଗର୍ଜନ ମଧ୍ୟରେ ଝାପ୍ସା ଝାପ୍ସା ଦିଶୁଥାଏ ଗୋପାଳପୁର ବନ୍ଦର। ଏଥିର ଅନନ୍ୟ ଅବଦାନ ଗୋପାଳପୁର ବେଳାଭୂମି। ଆମେ ମନଭରି ଗାଧୋଇ ସାରିଲା ପରେ ଆମେ ଫେରିବା ପାଇଁ ପ୍ରସ୍ତୁତ ହେଉଥାଉ। ସେତିକିବେଳେ ସମୁଦ୍ର ଦର୍ଶନ ଆମକୁ ଇଙ୍ଗିତ କଲା। ସମୁଦ୍ର ବେଳାଭୂମି ପାଖରେ ଅଗଭୀର କିନ୍ତୁ ଗର୍ଜନ ବହୁତ। ସମୁଦ୍ର ଭିତରକୁ ଗଲେ ଏ ଶାନ୍ତ, ସରଳ ଏବଂ ଗଭୀର। ତେଣୁ ଏହିପରି
ତେଣୁ ଏହିପରି ପ୍ରକୃତିମାନ ଆମ ବ୍ୟକ୍ତିତ୍ୱରେ ସାମିଲ କରିବା ପାଇଁ ସମୁଦ୍ର ଆମକୁ ଇଙ୍ଗିତ କରେ। ସମୁଦ୍ରକୁ ପ୍ରଣାମ କରି ଆମ ପରିଭ୍ରମଣକୁ ଆଉ ଏକ ପରିଭ୍ରମଣ ପର୍ଯ୍ୟନ୍ତ ଅପେକ୍ଷା କରାଇଲୁ। ଫେରିଲା ବେଳେ ନାରାୟଣୀ ପୀଠଠାରେ ମା ନାରାୟଣୀଙ୍କୁ ଦର୍ଶନ କଲୁ ଓ ରଣପୁରଠାରେ ତଳ ମଣିନାଗରୁ ଉପର ମଣିନାଗ ପର୍ଯ୍ୟନ୍ତ ଚାଲି ଚାଲି ଯାଇ ପ୍ରଭୁଙ୍କ ନିକଟରେ ମନକୁସୁମ ଅର୍ପଣ କଲୁ। ରଣପୁରର ଜଗନ୍ନାଥଙ୍କ ପାଖରେ ମଧ୍ୟ ଶରଣ କଲୁ। ନିଜ ନିଜର ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ।